ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ, ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକି ତିନି ପ୍ରମୁଖ ଦଳ ରାଜ୍ୟରେ ଗାଁଠୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠିଲାଣି। ନିର୍ବାଚନ ଯେଉଁ ନିର୍ବାଚନକୁ ନେଇକି ଗାଁଠୁ ସହର ଚଳଚଞ୍ଚଳ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ତା'ର ପ୍ରଚାର ପ୍ରସାର ଆରମ୍ଭ କରିଛି, ଡୋର୍ ଟୁ ଡୋର୍ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି। ଏଇ ଯେଉଁ ଆମର ପାଞ୍ଚ ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ନମିତା ବେହେରା ଅଛନ୍ତି, ସେଇ ନମିତା ବେହେରାଙ୍କର ପ୍ରଚାର ପ୍ରସାର ପାଇଁ ଓଡ଼ିଶାର ଯିଏ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ସିଏ ଆସି ମଧ୍ୟ ପୃଥିରାଜ ହରିଚନ୍ଦନ ତାଙ୍କ ପାଇଁ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ କହିବେ ଆଜ୍ଞା, ତ୍ରିସ୍ତରୀୟ ପଞ୍ଚାୟତ ନେଇକି କିଭଳି ଭାବରେ ପ୍ରଚାର ପ୍ରସାର ଆପଣ ଆରମ୍ଭ କରିଛନ୍ତି? ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଏଇଥିପାଇଁ ହେଇଛି ଯେ ଗ୍ରାମାଞ୍ଚଳରେ ବିକାଶ ହେଉ, ସାଧାରଣ ଲୋକ ପାଖରେ ମୋଦୀ ପଠାଉଥିବା ଅର୍ଥ ପହଞ୍ଚୁ, ଏଇଟା ଆମର ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ନେଇକି ଆମେ ଆରମ୍ଭ କରିଛୁ କାମ। ଏବଂ ପ୍ରଥମ କଥା ହେଉଛି ଯେ ଅତୀତରେ ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନବୀନ ପଟ୍ଟନାୟକଙ୍କ ସରକାର ଏଠି ପଞ୍ଚାୟତରାଜ ବ୍ୟବସ୍ଥାକୁ ପୁରା ଧ୍ୱଂସ କରିବାକୁ ଯେଉଁ ଚେଷ୍ଟା ଚଲେଇଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥା ତା ରାସ୍ତାରେ ଥିବ ଏବଂ ଅଫିସର ସାହି ଚାଲିବ, ଇଏ କଥା ଚଳିବ ନାହିଁ। ସେଇଥିପାଇଁ ଆଜି ନିଷ୍ପତ୍ତି ହେଇଛି ଭାରତୀୟ ଜନତା ପାର୍ଟିର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆମର ନମିତା ବେହେରା, ସେ ଆଜି ନିର୍ବାଚିତ ହେଲେ ଜିଲ୍ଲା ପରିଷଦରେ ବିଧାୟକ ଆଉ ସାଂସଦମାନେ ଯେଉଁଭଳି ଭାବରେ ମାଡ଼ି ବସିକି ଜିଲ୍ଲା ପରିଷଦକୁ ଅବ୍ୟବସ୍ଥିତ କରିବା ଆରମ୍ଭ କରିଛନ୍ତି, ତାକୁ ପୁରାପୁରି ଭାବରେ ବିରୋଧ କରାଯିବ ଏବଂ ଅଞ୍ଚଳର ବିକାଶ ପାଇଁ ନମିତା ବେହେରା ଏଠି କାମ କରିବେ। ପଞ୍ଚାୟତମାନଙ୍କରେ ଯେଉଁଭଳି ଭାବରେ ବିଡ଼ିଓଙ୍କଠୁ ଆରମ୍ଭ କରି କଲେକ୍ଟରଙ୍କ ପର୍ଯ୍ୟନ୍ତ ସମସ୍ତେ ଯେଉଁଭଳି ଭାବରେ ଅତ୍ୟଧିକ ହସ୍ତକ୍ଷେପ କରୁଛନ୍ତି, ସବୁ କାମରେ ହସ୍ତକ୍ଷେପ କରୁଛନ୍ତି, ଏବଂ ଯେଉଁଭଳି ଭାବରେ ଏଠି ରାଜନୈତିକ ହସ୍ତକ୍ଷେପ ବିଭିନ୍ନ ଜାଗାରେ ବିଜୁ ଜନତା ଦଳର ନେତା ବିଧାୟକମାନେ କରୁଛନ୍ତି ନିଜର ନ୍ୟସ୍ତ ସ୍ୱାର୍ଥ ପାଇଁ, ତାକୁ ବିରୋଧ କରାଯିବ। ଏବଂ ଧନେଶ୍ୱର ବେହେରା, କାଦମ୍ବିନ ବେହେରା ଆମର ସରପଞ୍ଚ ସମିତି ମେମ୍ବର ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଯିଏ ଅଛନ୍ତି, ଏ ସମସ୍ତଙ୍କର ମିଳିତ ନିଷ୍ପତ୍ତିରେ, ମିଳିତ କାର୍ଯ୍ୟକ୍ରମରେ ଆମେ ଗୋଟିଏ କଥା ତ ଘୋଷଣା କରିବୁ, ଏ ପଞ୍ଚାୟତର କେହି ଜଣେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାକି ରହିବେ ନାହିଁ, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଜଣେ ବି ଗରିବ ଲୋକ ରାସନ କାର୍ଡ଼ ନ ପାଇକି ରହିବ ନାହିଁ, ସେ କଥା ଅନ୍ତର୍ଭୁକ୍ତ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ରାସନ ଏବଂ ଭତ୍ତା, ଇଏ ଯୋଡ଼ିକ ଭାରତୀୟ ଜନତା ପାର୍ଟିର ସରପଞ୍ଚ ଆଣିକି ଗାଁରେ ବାଣ୍ଟିକି ଯିବେ, ଲୋକ ଯାଇକି ପଞ୍ଚାୟତ ଅଫିସ୍ ଆଗରେ ଧାରଣା ଦେବାର କୌଣସି ଆବଶ୍ୟକତା ନାହିଁ। ଏଇଟା ଆମର ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତିକୁ ନେଇକି ଆମେ ଚାଲିଛୁ। ସାଧାରଣ ଲୋକର ବ୍ୟବସ୍ଥା ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତରାଜ ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ, ତା'ର ଯେଉଁ ଗାରିମାକୁ ବଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବ ଏବଂ ଲୋକ ପୁରାପୁରି ଭାବରେ ବିପୁଳ ସଂଖ୍ୟାରେ ଆମକୁ ସମର୍ଥନ ବି ସେଥିରେ ଦେଉଛନ୍ତି। ନିଶ୍ଚିତ ଭାବରେ ଯାହା ଆମେ ଶୁଣିଥିଲେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯାହା ଆମକୁ ବକ୍ତବ୍ୟ ଦେଉଥିଲେ ଯେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗରିବ କଲ୍ୟାଣ ଯୋଜନା ପଠାଉଛନ୍ତି ଗ୍ରାମାଞ୍ଚଳକୁ, କିଭଳି ଭାବରେ ଗ୍ରାମାଞ୍ଚଳରେ ସଠିକ୍ ହିତାଧିକାରୀ ସଠିକ୍ ସହାୟତା ପାଇପାରିବ ସେଇଟାକୁ ମୁଦା ରଖିକି ସେ ମଧ୍ୟ ନିର୍ବାଚନକୁ ଓହ୍ଲାଇଛନ୍ତି। ଆମ ପାଖରେ ମଧ୍ୟ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ନମିତା ବେହେରା, ତାଙ୍କ ସହିତ ବି ଆଲୋଚନା କରିବା, କ'ଣ କହିବେ ଆଜ୍ଞା, କ'ଣ ମୁଦା ରଖିକି ନିର୍ବାଚନ ଆଉ ଏଭଳି ବୟସରେ ନିର୍ବାଚନକୁ ଓହ୍ଲାଇବା କେମିତି ଲାଗୁଛି? ପ୍ରଥମେ ମୋର ନମସ୍କାର, ମୁଁ ବହୁତ କିଛି କହିବାକୁ ଚାହୁଁନି, ମୁଁ ଜିଲ୍ଲା ପରିଷଦ ପାଞ୍ଚ ନମ୍ବର ଜୋନ୍ରେ ଠିଆ ହୋଇଛି ଆଉ ମୁଁ କିଛି କହିବିନି, ମୋର ସାର୍ ଯାହା କହିଲେ ମୁଁ ସେଥିରେ ଏକମତ। କ'ଣ ନିର୍ବାଚନ ଆପଣ ଯଦି ଜିତିବେ କ'ଣ ଲୋକଙ୍କ ପାଇଁ ସାହାଯ୍ୟ ସହଯୋଗ କରିବେ? କିଛି କରିବାକୁ ଚାହୁଁଛି ହେଲେ କଥାରେ କିଛି କହିବିନି, କାମରେ କରିକି ସବୁ ଦେଖାଇବି। ନିଶ୍ଚିତ ଭାବରେ ସେ ଯାହା ତାଙ୍କର ରଖିଥିଲେ ଯେ ଗରିବ ଲୋକମାନଙ୍କୁ କିଭଳି ଭାବେ ସାହାଯ୍ୟ ସହଯୋଗ କରିବେ ସେ ମୁଦା ନେଇକି ମଧ୍ୟ ସେମାନେ ନିର୍ବାଚନ କରିଛନ୍ତି, ଆଶା କରିପାରିବା? କେତେ ଭୋଟ୍ରେ ଆପଣ ଜିତିବେ ବୋଲି ଆଶା କରୁଛନ୍ତି? ବିପୁଳ ସଂଖ୍ୟାରେ ଯିବା ପାଇଁ ଚାହୁଁଛି, ବହୁତ ଆଗକୁ ଯିବା ପାଇଁ ଚାହୁଁଛି। ଯାହା କହୁଥିଲେ ଯେ ବିପୁଳ ସଂଖ୍ୟାରେ ତାଙ୍କୁ ଲୋକମାନେ ସମର୍ଥନ କରିବେ, ଭୋଟରମାନେ ସମର୍ଥନ କରିବେ, ସେମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ, ତାଙ୍କ ପାଖରେ ଭୋଟରମାନେ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା, କ'ଣ କହିବେ ଭାଇ? ଭାରତୀୟ ଜନତା ପାର୍ଟିର ଯେଉଁ ଅଛନ୍ତି ନମିତା ବେହେରା ପାଞ୍ଚ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, କିଭଳି ଭାବରେ ଆପଣ ତାଙ୍କୁ ସମର୍ଥନ କରୁଛନ୍ତି? ନିଶ୍ଚିତ ଭାବରେ ଏଠି ବର୍ତ୍ତମାନ କେନ୍ଦ୍ର ସରକାର ବିଜେପି ସରକାର ସବୁ ପଠାଉଥିଲା ବେଳେ ଏଠି ବିଜେଡ଼ିର ଭ୍ରଷ୍ଟା ସରକାର ନବୀନ ସରକାର ବହୁତ କିଛି ତୋଷରପାତ କରିକି ପ୍ରତ୍ୟେକ ପଞ୍ଚାୟତକୁ ବର୍ତ୍ତମାନ ବର୍ବାଦ କରିସାରିଲେଣି। ଏଠି ଗରିବ ନିରୀହ ରାସନ କାର୍ଡ଼ ଏବଂ ଇନ୍ଦିରାବାସ ହେଉ ଯେକୌଣସି ବିଭିନ୍ନ ପ୍ରକାର ସଂସ୍ଥାରେ କେନ୍ଦ୍ରରୁ ଆସିଲେ ମଧ୍ୟ ମାନେ ଭ୍ରଷ୍ଟାଚାରରେ ଖାଇଯାଉଛନ୍ତି। କିନ୍ତୁ ମୁଁ ଏତିକି ମୋର ଭାରତୀୟ ବିଜୁ ଜନତା ଦଳ ସମସ୍ତମାନଙ୍କୁ ମୁଁ ଓଡ଼ିଶାର ନିବେଦନ କରୁଛି, ଏହି ପଞ୍ଚାୟତ ନିର୍ବାଚନକୁ ସ୍ୱତନ୍ତ୍ର ଭାବେ ଆକୁ ବିଜେଡ଼ି ସରକାରଙ୍କୁ ଭ୍ରଷ୍ଟାଚାର ସରକାରକୁ ଆକୁ ବହିଷ୍କୃତ କରନ୍ତୁ। ଇଏ ଗୋଟେ ହେଲା ଗୋଟେ ସ୍ୱତନ୍ତ୍ର ଭାବରେ କୌଣସି ସରକାରର ଅସ୍ତିତ୍ୱ ନାହିଁ, ବିଜେପି ସରକାରକୁ ସମସ୍ତ ଭୋଟ୍ ଦେଇକି ଜୟଯୁକ୍ତ କରାନ୍ତୁ ଏବଂ ଏହି ପାଞ୍ଚ ବର୍ଷରେ ଯେତିକି ଉନ୍ନତି ନ ହୋଇଛି ବର୍ତ୍ତମାନ ଆହୁରି କିଛି ଉନ୍ନତି କରି ଜୟଯୁକ୍ତ କରାନ୍ତୁ। ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଲାଭ କରିବେ ବୋଲି ଭାରତୀୟ ଜନତା ପାର୍ଟି ତା'ର ମତ ରଖିଛନ୍ତି। ଦେଖାଯାଉ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଏ ସେ ବାଜି ମାରୁଛି ଆଉ କାହାର ମୁଣ୍ଡରେ ସୁନା ମକୁଡ଼ ପିନ୍ଧୁଛନ୍ତି, ତାହାକୁ ହିଁ ଅପେକ୍ଷା ଚିଲିକାବାସୀଙ୍କର। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।